ନମସ୍କାର ଦର୍ଶକ ବନ୍ଧୁଗଣ, ମୋର ବହୁତ ସାରା ବନ୍ଧୁମାନେ ମୋର ଏକ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଯେ ସାର୍, CM କିଷାନର ନେକ୍ସଟ ଇନଷ୍ଟଲମେଣ୍ଟର ଟଙ୍କା କେବେ ମିଳିବ, ତାରି ଉପରେ ଏକ ଭିଡ଼ିଓ ଆଣନ୍ତୁ। ଏବଂ ଆହୁରି ବହୁତ ସାରା ବନ୍ଧୁମାନେ କମେଣ୍ଟ କରିଥିଲେ ଯେ ଆମକୁ ଆଗରୁ ଟଙ୍କା ମିଳୁଥିଲା, ଏଇ ଗତ କିଛି ଇନଷ୍ଟଲମେଣ୍ଟ ହେବ ଆମକୁ ଟଙ୍କା ମିଳୁନାହିଁ। ଆସନ୍ତୁ, ଏହି ଭିଡ଼ିଓରେ ସେ ବିଷୟରେ ଆମେ ସବୁ ଆଲୋଚନା କରିବା ଏବଂ CM କିଷାନ ଟଙ୍କା କେବେ ମିଳିବ ତା ବିଷୟରେ ମଧ୍ୟ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ କ'ଣ ଥିଲେ ନା ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କାଳିଆ ଯୋଜନା ମାଧ୍ୟମରେ ବର୍ଷକୁ କ'ଣ ହେଉଥିଲା ନା ଦୁଇଟି କିସ୍ତି ସାହାଯ୍ୟରେ କୃଷକ ବନ୍ଧୁମାନଙ୍କୁ 4000 ଟଙ୍କା ମିଳୁଥିଲା। ଗୋଟାଏ କିସ୍ତି କେବେ ମିଳୁଥିଲା ନା ଅକ୍ଷୟ ତୃତୀୟାରେ ମିଳୁଥିଲା ଏବଂ ଦ୍ୱିତୀୟ କିସ୍ତିଟି କେବେ ମିଳୁଥିଲା ନା ନୂଆଖାଇରେ ମିଳୁଥିଲା ଏବଂ ଉଭୟ କିସ୍ତିରେ 2000 ଟଙ୍କା ମିଳୁଥିଲା। ବର୍ତ୍ତମାନ ସେଇ କାଳିଆ ଯୋଜନାର ନାମ ଚେଞ୍ଜ ହୋଇ କେଉଁଥିରେ ପରିବର୍ତ୍ତନ ହୋଇଛି ନା CM କିଷାନରେ ପରିବର୍ତ୍ତନ ହୋଇଯାଇଛି ଏବଂ CM କିଷାନର ଗୋଟାଏ କିସ୍ତି ମିଳିଯାଇଛି ଆମକୁ ନୂଆଖାଇରେ ଏବଂ ଆଉ ଗୋଟାଏ କିସ୍ତି ବା ସେକେଣ୍ଡ ଇନଷ୍ଟଲମେଣ୍ଟ କେବେ ମିଳିବାକୁ ଯାଉଛି ନା ଅକ୍ଷୟ ତୃତୀୟାରେ। ଏଇ ବର୍ଷ ଅକ୍ଷୟ ତୃତୀୟା ଏପ୍ରିଲ ମାସ 30 ତାରିଖରେ ପଡ଼ୁଅଛି ଏବଂ ଆଶା ରଖୁଛନ୍ତି ଯେ ପୂର୍ବରୁ ଯେପରି ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟାରେ ମିଳୁଥିଲା ଏବଂ ଏଇ ବର୍ଷ ଠିକ୍ ସେହିପରି ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଅଛି ଏବଂ ଏପ୍ରିଲ ମାସ 30 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଡିପୋଜିଟ୍ ମାଧ୍ୟମରେ ମିଳିବାକୁ ଯାଉଅଛି। ଏହା ରହିଲା ଦ୍ୱିତୀୟ ଇନଷ୍ଟଲମେଣ୍ଟ କେବେ ମିଳିବ। ମୋର ବହୁତ ସାରା ବନ୍ଧୁମାନେ ନା ପୂର୍ବରୁ ଟଙ୍କା ପାଉଥିଲେ କାଳିଆ ଯୋଜନାରେ, କିନ୍ତୁ ବର୍ତ୍ତମାନ CM କିଷାନ ଯୋଜନାରେ ଟଙ୍କା ପାଉନାହାନ୍ତି। ତା'ର କାରଣ ହୋଇଥାଇପାରେ, ଯଦି ଆପଣଙ୍କ ଆପ୍ଲିକେସନ୍ର ଷ୍ଟାଟସ୍ ପେଣ୍ଡିଂ ଶୋ କରୁଛି, ତାହେଲେ ଆପଣ କ'ଣ କରନ୍ତୁ ନା ଆପଣଙ୍କ ପଞ୍ଚାୟତ, ଯଦି ପଞ୍ଚାୟତରେ ପେଣ୍ଡିଂ ଅଛି, ପଞ୍ଚାୟତରେ ଯାଇ ଚେକ୍ କରନ୍ତୁ। ନହେଲେ ଯାଇ ଆପଣଙ୍କର କ'ଣ ନା ଡିଷ୍ଟ୍ରିକ୍ଟ ଅଥରିଟି ବା ଯେଉଁ ବ୍ଲକ୍ ଅଫିସ୍ ଅଛି, ସେଠାରେ ଯାଇ ଆପଣଙ୍କ ଷ୍ଟାଟସ୍ର ଚେକ୍ କରିଦିଅନ୍ତୁ। ପେଣ୍ଡିଂ ଥାଇପାରେ। ପେଣ୍ଡିଂ ଥିଲେ ଆପଣ କ'ଣ କରିବେ ନା ଆପଣ ସେଠାରେ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହୋଇ ସେଇଟା କ'ଣ କାରଣ ପାଇଁ ପେଣ୍ଡିଂ ରହିଛି, ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ତାହା ମଧ୍ୟ ସକ୍ସେସ୍ ହୋଇଯିବ। ସକ୍ସେସ୍ ହୋଇଗଲେ ଆପଣ ଆସନ୍ତା ଏପ୍ରିଲ ମାସ 30 ତାରିଖରେ ଟଙ୍କା ମଧ୍ୟ ପାଇଯିବେ। ଏବଂ ଯଦି ବି ଏପ୍ରିଲ 30ରେ ଟଙ୍କା ନ ପାଇପାରୁଛନ୍ତି, ତାହେଲେ କ'ଣ ହେବ ନା ଆପଣ ଯଦି ଯୋଗ୍ୟ ହିତାଧିକାରୀ ଥିବେ, ତାହେଲେ ଆପଣଙ୍କୁ ତାପରେ ତୃତୀୟ ଇନଷ୍ଟଲମେଣ୍ଟ ବା ଆପଣଙ୍କୁ ମିଳିବାକୁ ଯିବ। ନୂଆଖାଇରେ ସମସ୍ତ ପଇସା ଏକାଥରେ ମିଳିବାକୁ ଯାଉଅଛି। ଯେପରି CM କିଷାନର ଥାର୍ଡ଼ ଇନଷ୍ଟଲମେଣ୍ଟ, ତାହେଲେ ଆପଣଙ୍କୁ କ'ଣ ହେବ ନା ଏକାଥରେ 6000 ଟଙ୍କା ମିଳିବାକୁ ଯାଉଅଛି। ଏବଂ ଏହା ରହିଲା ଯଦି ଆପଣଙ୍କ ଷ୍ଟାଟସ୍ ପେଣ୍ଡିଂ ଥିବ। ଏବଂ ମୋର ବହୁତ ସାରା ବନ୍ଧୁମାନେ ମୋତେ କମେଣ୍ଟରେ କହିଥିଲେ ଯେ CM କିଷାନ ବେନିଫିସିଆରୀ ଲିଷ୍ଟ କିପରି ଡାଉନଲୋଡ଼୍ କରିବି କି ଯେଉଁମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ ଟଙ୍କା ପାଇବାକୁ ଯାଉଛନ୍ତି। ଆସନ୍ତୁ, କିପରି ଆପଣ PDFଟି ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ କହିବାକୁ ଯାଉଛି। ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ ନା CM କିଷାନ ଅଫିସିଆଲ୍ ୱେବସାଇଟ୍କୁ ଆପଣ ଏବଂ ସେଠାରେ ସର୍ଚ୍ଚ କରନ୍ତୁ CM କିଷାନ ଏବଂ CM କିଷାନ ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଏଇଭଳି ଏକ ଆସିଯିବ, CM କିଷାନ ଭଳି ଏକ ୱେବସାଇଟ୍ ଆସିଯିବ, ଯାହାର ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍। ଏବଂ ସେଠାରେ ଆପଣ କ'ଣ କରନ୍ତୁ, ଏଇ ଦେଖିପାରୁଥିବେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଭାବରେ ଏକ ଲେଖା ଆସୁଥିବ ଏବଂ ତଳେ କ'ଣ ଲେଖା ହେଇଛି ନା ଡିଷ୍ଟ୍ରିକ୍ଟ ନେମ୍। ଆପଣ କ'ଣ କରନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଏହା ଉପରେ କ୍ଲିକ୍ କରନ୍ତୁ। ଧରି ନିଅନ୍ତୁ, ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି ଭଦ୍ରକ ଏବଂ ବ୍ଲକ୍ ଚୁଜ୍ କରୁଛି ଭଦ୍ରକ ଏବଂ ଗ୍ରାମ ପଞ୍ଚାୟତ ଚୁଜ୍ କରୁଛି ନା କ'ଣ ଏଠି ଅନ୍ନପାଳ। ଏହାପରେ ତାପରେ କ'ଣ କରିବେ ନା ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଭାବରେ ଏକ ଶୋ କରିବ। ଏଠି ଆପଣ କ'ଣ ନା PDF ଏକ ଦେଖାଉଥିବ, ଲୋଗୋ ଦେଖାଉଛି। ତାପରେ କ୍ଲିକ୍ କରି ଆପଣ କ'ଣ କରିପାରିବେ? ଡାଉନଲୋଡ଼୍ କରିପାରିବେ। ଏବଂ ଡାଉନଲୋଡ଼୍ କରିସାରିଲା ପରେ ଆପଣ PDFଟି ଓପନ୍ କଲେ ଯେଉଁ ବନ୍ଧୁମାନେ ସେକେଣ୍ଡ ଇନଷ୍ଟଲମେଣ୍ଟରେ ଟଙ୍କା ପାଇବାକୁ ଯାଉଛନ୍ତି, ସେମାନଙ୍କର ଲିଷ୍ଟଟି ଆସିଯିବ। ଧନ୍ୟବାଦ। ଆପଣ ଏହିପରି ଭାବରେ PDFଟିକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ।